विकास केबे आरंभ होला केबे सरिबो केही ना ठीक कहि नाथि ना ठीक विज्ञान रो उन्नति घटले मानव समाज रो उन्नति दिन दिन नुआ नुआ जिनिस मनुष्य केबे संतुष्ट नहीं ओरे ना सफलता एबारे गोटे कथा सुनिले आश्चर्य हो आमई विद्यालय गुले आसिले जर्मान जड़े यहाँ କରିବା ଦ୍ୱାରା ଯଦି ପୁଣି ଆମକୁ ପୁଣି ବର୍ଜ୍ୟବସ୍ତୁ ମିଳିଥାଏ ତାକୁ ଆମେ ଠିକ୍ ଭାବରେ ସୁପରିଚାଳନା କରିବା। ଏହା ହେଉଛି ଆମେ କମ୍ପୋଷ୍ଟ ହେଇଛୁ ସେଥିରେ ଆମେ ଜୈବିକ ମାନେ ପନିପରିବା ଇତ୍ୟାଦି ଆମେ ରଖି ଏଥିରେ ଆମର ଗୋବର ଖତ ଏରିଆ ହେଇପାରୁଛି। ତେଣୁ ସେଥିରୁ ଆମେ କଣ୍ଡେନ୍ସ କରି ଲାଇଟ୍ କରିପାରୁଛୁ। ଏଥିରେ ଆମେ ପ୍ଲାଷ୍ଟିକ୍ର ଜିନିଷ ନେଉଛୁ ପ୍ଲାଷ୍ଟିକ୍ରୁ ଏଇଟା କ୍ଲିନିଂ ରୁମ୍ ପ୍ଲାଷ୍ଟିକ୍ କ୍ଲିନିଂ କରିକି ଏଠିକି ଆମେ କନଜେସନ୍ ରୁମ୍କୁ ଆଣୁଛୁ। ସେଥିରୁ ପୁଣି ଆମେ ବେଟରୀ ମିଶାଇକି ଏକ ନୂତନ ପଦାର୍ଥ ଉତ୍ପାଦକ ସଂଗ୍ରହ କରୁଛୁ। ଏଥିରୁ ଆମେ ଗାଡ଼ିରେ ସେଟାକୁ ଲୋଡ଼୍ କରି ଆମେ ପାଖ ବଜାର କିମ୍ବା ମାର୍କେଟକୁ ଯାଇ ଆମେ ବିକ୍ରୟ କରୁଛୁ। ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଉଛି ମନେକର ଆଖି ନଷ୍ଟ ହେଲା ଗୋଡ଼ ନଷ୍ଟ ହେଲା ହାତ ନଷ୍ଟ ହେଲା ଆଉ ବାକି ସବୁ ପାର୍ଟସ ଭଲ ଅଛି ଆମର ତାକୁ ଆମେ ସାଇଜ ରଖିପାରିବା କି ନାହିଁ ସମ୍ଭବ ବିଜ୍ଞାନ ଅସମ୍ଭବ ବୋଲି ଗୋଟେ ଶବ୍ଦ ନାହିଁ ସବୁ ସମ୍ଭବ ଆଜି କାଲି ନାଇଁ ତୁମେ ଆଜି ଛୋଟ ହେଇଛି କାଲି ବଡ଼ ହେବ ନା ନାହିଁ ଆଜି ଛୋଟିଆ ଜିନିଷ କରିଛ କାଲି ବଡ଼ ଜିନିଷ କରିବ ନିଶ୍ଚିତ କରିବ। ଏଇଟା କ'ଣ अच्छा आम केवल आम घर भर तो ये कमटा कले चलो ना कारण आम देखुचे सब गाड़ी मोटर जिते सब चलुची जिते रेल इंजन जिते सब चलुची धुआं सब निर्गत कर अपेक्षा मैंने समुद्र संख्या भाया कामटा हम कि नहीं आम मन को 100 टका व्यय करदे टंका टे रोजगार कले आम लस में पड़ा ना जा लस मान अधिक उन्नति होगा ना क्षति होगा उन्नति हम क्षति हम विराट क्षति हो तेज आम यही सामान्य छोट जगार ग्रीन हाउस सबुज मैंने सृष्टि करी सारा पृथ्वीर गछ तो लगी जिते गछ अच्छी सुरक्षा कर गछ लगेगा जब जनबसति जो सृष्टि होती जनबसति रेल लाइन रास्ता इत्यादि जंगल काटी पकाउछे खेती कटा कटा गछ कटा आम गछ को लगे आमको एक काम कर आम जो नित्य व्यवहार जिनस आम व्यवहार करुचे क्या व्यवहार करुचे निज आम निजे जड़े
ये कौन है जी? नमस्कार सर, ମୋ ନାଁ ସତ୍ୟପ୍ରଜ୍ଞା ରାଉତ। ଆଚ୍ଛା। ମୋ ରାମଚନ୍ଦ୍ର ପ୍ରାଣବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ରାସଙ୍ଗ ନବମ ଶ୍ରେଣୀ ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ଅଲ୍ଟରନେଟିଭ୍ ଟୁ ପ୍ଲାଷ୍ଟିକ୍। ପୃଥିବୀରେ ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ପାଇଁ ହିଁ ଏ ପୃଥିବୀ ଚାଲୁଛି। ତ ଏହି କାର୍ଯ୍ୟଟି ମୁଁ ଆମ ଘରୁ ଆରମ୍ଭ କରିବାକୁ ଚାହୁଁଛି। ଘରୁ ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ବାହାରୁଛି ଏଗୁଡ଼ିକ ଆମେ ଏଣେ ତେଣେ ପକାଇ ଦେଉଛି, ଯାହାଦ୍ୱାରା କି ପରିବେଶ ପ୍ରଦୂଷିତ ହେଉଛି। ତେଣୁ ମୁଁ ଏଠି 3ଟି ଡଷ୍ଟବିନ୍ ତିଆରି କରିଛି, ନାଲି, ହଳଦିଆ ଏବଂ ସବୁଜ ଡଷ୍ଟବିନ୍। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରୁ ନାହିଁ, ଅର୍ଥାତ୍ ପ୍ଲାଷ୍ଟିକ୍, ମାର୍ବଲ ଏବଂ ଲୁହା, ଏସବୁକୁ ଆମେ ନାଲି ଡଷ୍ଟବିନ୍ରେ ପକାଇବା। ଦ୍ୱିତୀୟ ହେଉଛି ହଳଦିଆ ଡଷ୍ଟବିନ୍, ଯେପରିକି ଉଦାହରଣ ସ୍ୱରୂପ ଆମେ ନେବା କପଡ଼ା ଏବଂ କାଗଜ, ଏସବୁକୁ ଆମେ ହଳଦିଆ ଡଷ୍ଟବିନ୍ରେ ପକାଇବା। ତୃତୀୟ ହେଉଛି ସବୁଜ ଡଷ୍ଟବିନ୍, ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ପୂର୍ଣ୍ଣ ରୂପେ ମିଶି ଯାଉଛି ସେଗୁଡ଼ିକୁ ଆମେ ସବୁଜ ଡଷ୍ଟବିନ୍ରେ ପକାଇବା। ଏବଂ ଏହା ହେଉଛି କମ୍ପୋଷ୍ଟ। ଆମେ ଘରେ ରୋଷେଇ କାର୍ଯ୍ୟରେ ଯେଉଁ ସବୁ ପରିବା ଚୋପା ବାହାରୁଛି ଏସବୁକୁ ଆମେ କମ୍ପୋଷ୍ଟରେ ପକାଇବା, ଯାହାଦ୍ୱାରା କି ଏହା ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇ ଖତରେ ପରିଣତ ହେବ ଏବଂ ଏହାକୁ ଆମେ ଜମିରେ ପକାଇ ଏହାର ଉର୍ବରତା ମଧ୍ୟ ବୃଦ୍ଧି କରିପାରିବା। ଯେପରିକି ଆମେ ଜାଣିଛେ ଯେ ପ୍ଲାଷ୍ଟିକ୍ ମୃତ୍ତିକାର ଉର୍ବରତା କମାଇଥାଏ। ତେଣୁ ମୁଁ ପ୍ଲାଷ୍ଟିକ୍ ବୋତଲକୁ କାଟି ଏଠାରେ ଏକ ପେଷ୍ଟ ତିଆରି କରିଛି, ଯାହାକି ଆମେ ଲୁହା କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା। ଏବଂ ଅବ୍ୟବହୃତ ପେପର ସାହାଯ୍ୟରେ ମୁଁ ଏଠାରେ ଏକ ଫୁଲଦାନୀ ତିଆରି କରିଛି, ଯାହାକି ଆମେ ଘର ସଜାଇବା କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା। ଏବଂ ଆମେ 3R ବିଷୟରେ ଜାଣିଛେ, ଅର୍ଥାତ୍ ରିଡ୍ୟୁସ୍, ରିୟୁଜ୍ ଏବଂ ରିପର୍ପୋଜ୍। ଏବେ ଏହି 3R 5Rରେ ପରିଣତ ହୋଇଛି, ଅର୍ଥାତ୍ ରିଡ୍ୟୁସ୍, ରିୟୁଜ୍, ରିପର୍ପୋଜ୍, ରିଫ୍ୟୁଜ୍ ଏବଂ ରିସାଇକେଲ୍। ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଯଦି ଆମେ ଏକ ସୁସ୍ଥ ଏବଂ ସୁନ୍ଦର ଜୀବନ ଗଢ଼ିବାକୁ ଚାହୁଁଛେ, ପ୍ରଥମତଃ ଆମେ ପରିବେଶକୁ ପରିଷ୍କାର ରଖିବା, ତେବେ ଯାଇ ଆମେ ଏକ ସୁସ୍ଥ ଏବଂ ସୁନ୍ଦର ଜୀବନ ଗଢ଼ିପାରିବା। ଧନ୍ୟବାଦ। ଆଚ୍ଛା, ଲୁହା ଏବଂ ପ୍ଲାଷ୍ଟିକ୍ କେଉଁ ଜିନିଷଟା ବ୍ୟବହାର କଲେ ଆମର ସବୁଠୁ ଭଲ ହେବ? ଲୁହା ନା, ଲୁହା ତ ଜଙ୍ଗ ହେଇଯାଉଛି, ନଷ୍ଟ ହେଇଯାଉଛି ତା ମନକୁ। ଗାଡ଼ି ଗୋଟେ ବାଇକ୍ଟେ, ବାଇକ୍ ଦେହରେ ଲୁହା ଲାଗିଛି, ସେ ଲୁହା ପାର୍ଟଟା କ'ଣ ହେଉଛି ନା କାଦୁଅ ଗୋବର ମାଟି ଇତ୍ୟାଦି ଲାଗିକି ସେଇଟା ଜଙ୍ଗ ହେଇଯାଉଛି, ପଳେଇ ହେଇକି ନଷ୍ଟ ହେଇଯାଉଛି। ସେଇଟା ତା ବଦଳରେ କ'ଣ କରାହେଉଛି? ପ୍ଲାଷ୍ଟିକ୍ କାହିଁକି ବ୍ୟବହାର କରୁଛେ? ପଇସା କମ୍, ତା ଡ୍ୟୁରେବିଲିଟି ବହୁତ ଅଧିକ, ନଷ୍ଟ ହେବ ନାହିଁ, ଜଙ୍ଗ ଅଳିମ୍ପି ଲାଗିବ ନାହିଁ, ଭାଙ୍ଗିବନି କି କଣା ହେବନି, ଚେପା ହେବନି କିଛି। ପ୍ଲାଷ୍ଟିକ୍ ସେମିତି ରହିଥିବ। ବଡ଼ ବଡ଼ ପାର୍କ ସହରରେ ଯାଉଛନ୍ତି, ସେଇ ପାର୍କକୁ ଯାଇମାନେ ବୁଲାବୁଲି କରୁଛନ୍ତି, ସେଥିରେ ଆମେ କିଛି ଗଣିତ ଶିଖୁନାହିଁ। ସେହିପରି ମାନେ ପାହାଡ଼ଟା ଅଛି ଆମର, ତ ସେଇ ପାହାଡ଼ ଉଚ୍ଚତା ଆମେ କେମିତି ଜାଣିବା? ଆଉ ତ ଆମ ପାଖରେ ସମୟ ନଥିବ ମାପିବା ପାଇଁ, କେମିତି ଜାଣିବା? ଚିତ୍ରଟା କ'ଣ ହେଇଟା? ଜଳ ଏଇଟା କ'ଣ ଫର୍ମୁଲା ବୋଲି ନାହିଁ, ନା କ'ଣ ବିଜ୍ଞାନରେ ଜାଣିଛ? ଆଚ୍ଛା, ଆମେ ବିଜ୍ଞାନ ଗାଁରେ ଜଳ ଉତ୍ପାଦନ କରିପାରିବା, କେମିତି କରିବା? ଆଚ୍ଛା, ଜଳ କେତେ ଅବସ୍ଥାରେ ଅଛି? ଆଚ୍ଛା, ଆମେ ଯଦି
ଆମର ପ୍ରକଳ୍ପଟିର ନାମ ହେଉଛି ସ୍ୱସ୍ଥ ହେଉଛି ମାନବ ଜୀବନର ଏକ ମୂଲ୍ୟବାନ ସ୍ୱସ୍ଥ ଶରୀର ଏବଂ ସୁଚାଳିତ ପରିବେଶ ପରିଷ୍କାର ପରିବେଶ ହେଉଛି ଷଷ୍ଠମୀ ଛାତ୍ର ଅଟେ ମୁଁ କରିଛି ବର୍ଷାଳ ଅମଳ ଆମେ ବର୍ଷାଳ କିନା ଅମଳ କରି ରଖିପାରିବୁ ବର୍ଷାଳକୁ ଛାତ ଉପରେ ଷ୍ଟ୍ର କରି ରଖିବୁ ଛାତ ଉପରେ ରଖିଲେ ତାକୁ ସୂର୍ଯ୍ୟଙ୍କ ରଶ୍ମି ପଡ଼ିବ ଜଳ ବାଷ୍ପ ହେଇକି ଉଡ଼ିଯିବ ତାକୁ ରଖିପାରିବାନି ଜଳ ରହିବ ବାଷ୍ପ ହେଇକି ଉଡ଼ିଯିବ नमस्कार सर ମୁଁ ଜ୍ୟୋତି ପ୍ରକାଶ ଆର୍ସିବି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାସାଙ୍କର ଛାତ୍ର ଅଟେ ମୋ କ୍ଲାସ୍ 11 କ୍ଲାସ୍ ମୋ ପ୍ରୋଜେକ୍ଟ ନାମ ହେଲା ପ୍ୟୁରିଫିକେସନ୍ ୱାଟର୍ ପ୍ୟୁରିଫିକେସନ୍ ୱାଟର୍ ମାନେ ବିଶୋଧନ ଆମେ ସମସ୍ତେ ଜାଣିଛେ ଯେ ଜଳ ହିଁ ଜୀବନ ଆମେ ଜଳ ବିନା ପ୍ରାଣୀ ବଞ୍ଚିପାରିବେ ମୁଁ ପଦ୍ୟା ବହି ଦେଖୁଛି ବର୍ତ୍ତମାନ ମୁଁ ସାର୍ ଦେଖନ୍ତୁ ମଇଳା ପାଣି ମୁଁ ଢାଳିଲି ସାର୍ ଦେଖନ୍ତୁ ସଫା ପାଣି ବାହାରିଲା ନାଇଁ ସାର୍ ସାର୍ ମଇଳା ପାଣି ଏଠି ସାର୍ ଆପଣ ସଫା କରିବାର ଉପାୟ କ'ଣ ସେଠି ଗୋଡ଼ି ଅଛି ଆଚ୍ଛା ଗୋଡ଼ି ଏଠି ଅଙ୍ଗାର ଏବଂ ଏଠି ବାଲିରୁ ପାଣିଟା ଯାଉଛି ଏଠି ଯେଉଁ ତୁଳା ଅଛି ତୁଳା ପାଣିକୁ ଛାଣିକି ରଖୁଛି ଏହା ଦ୍ୱାରା ତ ଯାହା ଭୂତାଣୁ ଜୀବାଣୁ ଯାହା ସବୁ ରହିଛି ମାଟିରେ ସେଟା ତ ମିଶିକି ପରିଷ୍କାର ପାଣି ପଳେଇ ଆସିବ ଆମେ ସେଟା ପିଇକି ଫୁଟେଇକି ପିଇବା ଫୁଟେଇବା ପୁଣି ଆଚ୍ଛା ହଉ ଆଚ୍ଛା ଫୁଟେଇଲେ ତ ପାଣିଟା ବାଷ୍ପ ହେଇଯିବ ଉଡ଼ିଯିବ ଉପରକୁ ପିଇବା କ'ଣ ଆଉ ପାଣି ରହିବ ରହିବନି ରହିବ ଥଣ୍ଡା କରିଦେବା ଆଉ କ'ଣ ଥଣ୍ଡା କରିଦେବ ଆପଣଙ୍କ ଆଗରେ ପ୍ରଦର୍ଶନ କରିବା ପ୍ରକଳ୍ପର ନାମ ହେଉଛି ସଷ୍ଟେନେବଲ୍ ଏଗ୍ରିକଲଚର ବା ନ୍ୟାଚୁରାଲ୍ ଫାର୍ମିଂ ମନୁଷ୍ୟ ନିଜର ଆବଶ୍ୟକତା ପାଇଁ କୃଷି କାର୍ଯ୍ୟ ଓ ପଶୁପାଳନ ଉପରେ ନିର୍ଭର କରି ଆସୁଛି ଆମ ଦେଶରେ 1960 ମସିହାରୁ 2004 ମସିହା ମଧ୍ୟରେ କୃଷିର ଉନ୍ନତି ହୋଇଛି କୃଷି ତା ଜମିର କୃଷି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତା ଜମିର ମାଟିକୁ ପ୍ରସ୍ତୁତ କରିଥାଏ ସେହି ମାଟି ପ୍ରସ୍ତୁତ କରିବା ପ୍ରଣାଳୀ ପୁରାତନ କାଳରେ ହଳ ଓ ଲଙ୍ଗଳ ଦ୍ୱାରା କରାଯାଇଥିଲା ଯାହାଦ୍ୱାରା ମାଟିର ଉର୍ବରତା ବୃଦ୍ଧି ହେଉଥିଲା ଏବଂ ମାଟିରେ ଥିବା ଝିଅମାନେ ମାଟିକୁ ଅଧିକ ଉର୍ବର ଫସଫରସ୍ କରୁଥିଲେ ଏବେ ତା'ର ପ୍ରଣାଳୀ ହେଉଛି ପ୍ଲାଷ୍ଟିକ୍ କରାଯାଉଛି ଯାହାଦ୍ୱାରା ମାଟିରେ ଥିବା ଝିଅମାନଙ୍କର ବ୍ୟବହାର କରିବା ଲାଗିଛି ଏବଂ ସେହି ମାଟିର ଉର୍ବରତା ଅଧିକ ବୃଦ୍ଧି କରିବା ପାଇଁ କୃଷି କ୍ଷେତ୍ରରେ ସାର ବ୍ୟବହାର କରିବା ସାର୍ ନମସ୍କାର ମୋ ନାଁ ହେଲା ପ୍ରୀତମ ମହାନ୍ତି ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ମୋ ସହପାଠୀର ନାମ ଦୀପ୍ତି କୃଷ୍ଣ ସ୍ୱାଇଁ ଏଠାରେ ମଧ୍ୟ ପ୍ରକଳ୍ପଟି ଅଛି ସେହି ପ୍ରକଳ୍ପଟିର ନାମ ହେଉଛି ବିଦ୍ୟୁତ୍ ସ୍ୱଚ୍ଛତା ଏବଂ ବର୍ଷା ଜଳ ଅମଳର ବ୍ୟବହାର ଆମେ ସାଧାରଣତଃ ଜାଣିଥିବା କି ରାତିରେ ଅଧିକ ଦୁର୍ଘଟଣା ସଡ଼କ ଦୁର୍ଘଟଣା ଘଟିଥାଏ ଏବଂ ଟ୍ରାଫିକ୍ର ନିୟମ ମାନେ ନ ଚାଲିବା ଦ୍ୱାରା ବି ଲୋକମାନେ ଦୁର୍ଘଟଣାରେ ପଡ଼ନ୍ତି ଏଠାରେ ଷ୍ଟ୍ରିଟ୍ ଲାଇଟ୍ ଅଛି ଯେତେବେଳେ ରାତ୍ରିରେ ଗାଡ଼ି ଯେତେବେଳେ ଆସିବ ତା ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଧିକ ଉଚ୍ଚରେ ଥିବାରୁ ରାସ୍ତା ଅଧିକ ସଫା ଦେଖାଯିବ ଏବଂ କିଛି ବି ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା ଏଠି ମୁଁ ଟ୍ରାଫିକ୍ର ନିୟମ ମାନି ଚଳିବା ଦ୍ୱାରା ଆମେ ଦୁର୍ଘଟଣାକୁ ବି ଏଡ଼ାଇ ପାରିବା ନାଲିବତୀ ଜଳିବା ଦ୍ୱାରା ଗାଡ଼ି ରହିଥାଏ ସବୁଜ ବତୀ ଜଳିବା ଦ୍ୱାରା ଗାଡ଼ି ଯାଇଥାଏ ଏବଂ ହଳଦିଆ ବତୀ ଜଳିବା ଦ୍ୱାରା ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୋଇଥାଏ ଏଠାରେ ମୁଁ ସୋଲାର ଷ୍ଟ୍ରିଟ୍ ଲାଇଟ୍ କରିଛି ଏଠାରେ ମୁଁ ଯେତେବେଳେ ସକାଳେ ସୂର୍ଯ୍ୟକିରଣ ଏଇଠି ପଡ଼ିବ ସୂର୍ଯ୍ୟକିରଣ ଏହି ବ୍ୟାଟେରୀକୁ ଚାର୍ଜ କରିବ ଏହା ରାତ୍ରି ହେବା ଦ୍ୱାରା ଏହି ଚାର୍ଜ ଦ୍ୱାରା ଏହି ଲାଇଟ୍ ଜଳିବ ଏଠାରେ ମୁଁ ଗୋଟେ କରୁଛି କି ଆମର ବଗିଚାରେ ପଶୁପକ୍ଷୀ ଫଳ ଫସଲ ଖାଇଲେ ଆମେ ଜାଣିପାରୁନାହିଁ ଏଠାରେ ମୁଁ ଯେଉଁ ଟେକ୍ନୋଲୋଜିଟା କରିଛି ଏଇଠି ବୁଝିବ ସେ ଏଠି ସେ ଲାଇଟ୍ ଜଳିବ ଏଇ ଲାଇଟ୍କୁ ସେ ଦେଖିକି ଡରିବ ଏବଂ ସେ ପଳେଇ ଆସିବ ତାପରେ ମୁଁ କିଛି ବର୍ଷା ଜଳ ବିଷୟରେ କହିବାକୁ ଚାହୁଁଛି ଯେତେବେଳେ ବର୍ଷା ଜଳ ଏଇଠି ପଡ଼ିବ ଏଇ ବର୍ଷା ଜଳ ଏଇଠି ସଂରକ୍ଷଣ ହୋଇକି ଏଇ ନଳୀ ଦ୍ୱାରା ଏଇ ଟାଙ୍କିକୁ ଆସିବ ଏଇ ଛାତରେ
ବୈଦ୍ୟୁତିକ ବନ୍ଧ ବାନ୍ଧିକି ଏଠି ବର୍ଷା ଜଳ ପଡ଼ିବ, ଏଠି ବର୍ଷା ଜଳ ଏଇ ନଳୀ ଦ୍ୱାରା ଏଇ ଟାଙ୍କିକୁ ଆସିବ, ଏଇ ଟାଙ୍କିରେ ଆମେ ଏଇ ଜଳକୁ କିଛିଟା କାମରେ ବ୍ୟବହାର କରିପାରିବା। ତାପରେ ମୁଁ ସ୍ୱଚ୍ଛତା ବିଷୟରେ କିଛି କହିବାକୁ ଚାହୁଁଛି। ସ୍ୱଚ୍ଛତା ରଖିବା ଦ୍ୱାରା ଆମେ କିଛି ରୋଗରେ ପରିଣତ, ଯେମିତିକି ଅଧିକ ଅସ୍ୱଚ୍ଛ ରଖିବା ଦ୍ୱାରା ମାଛି ମଶା ଇତ୍ୟାଦି ବଂଶ ବୃଦ୍ଧି ହୋଇଥାଏ। ଏହି ମାଛି ମଶା ଆମକୁ କାମୁଡ଼ିବା ଦ୍ୱାରା ଆମକୁ ବିଭିନ୍ନ ରୋଗରେ ପଡ଼ିଥାଉ। ଏତିକି କହି ମୁଁ ମୋର ପ୍ରକଳ୍ପ ଶେଷ କରୁଛି। ଆଚ୍ଛା, ତେବେ ଏଇ ବିଜୁଳି ଆଲୁଅ ତ ଦିନ ବେଳେ ଦରକାର ନାହିଁ, ସେଇଟା ରାତିରେ କେବଳ ରାତିରେ କେବଳ ଦୁର୍ଘଟଣା ଘଟୁଛି, ଦିନ ବେଳେ ଘଟୁଛି କି ନାହିଁ? ଦିନଟା 24 ଘଣ୍ଟା ଯେଉଁ ଆମର 12 ଘଣ୍ଟା, ରାତିଟା ବି 12 ଘଣ୍ଟା କି ନାହିଁ? ରାତିରେ ଜିନିଷ ଆଲୁଅ ଲଗେଇ କଣ୍ଟ୍ରୋଲ କରିଦେବା, ଆଉ ଦିନ ବେଳେ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଦରକାର ଅଛି, ଆଉ ଦିନ ବେଳେ ଆଉ ରାତିରେ ଟ୍ରାଫିକ୍ର ଦରକାର ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଦିନ ବେଳେ ଲାଇଟ୍ ଦେଖାଯିବ ତ? ଦେଖାଯିବ? ଆଚ୍ଛା, ହଉ, ବହୁତ ଭଲ ହେଇଛି ଆଉ ଭଲ ପ୍ରୋଜେକ୍ଟ ହେଇଛି।